ହଠାତ୍ ରାତି ଅଧରେ ବଦଳିଗଲେ ବିଜେପିର ରାଜ୍ୟ ସଭାପତି। ସମୀର ମହାନ୍ତିଙ୍କୁ ହଟାଇ ତାଙ୍କ ସ୍ଥାନରେ ନୂଆ ସଭାପତି ହେଲେ ଭେଟରାନ୍ ଲିଡର ମନମୋହନ ସାମଲ। 2-4 ଦିନ ମିଡ଼ିଆରେ ଖୁବ୍ ତୁମ୍ବି ତୋଫାନ ହେଲା। ଚର୍ଚ୍ଚା ହେଲା, ବଦଳିଯିବ ରାଜ୍ୟ ବିଜେପିର ଭାଗ୍ୟ, ସଂଗଠନକୁ ସଜାଡ଼ି ଦେବେ ମନମୋହନ ସାମଲ। ଶ୍ରୀଯୁକ୍ତ ସାମଲ ବି ନିଜେ ମୁକ୍ତ କଣ୍ଠରେ ଘୋଷଣା କଲେ, ଆମେ ଶୋଇବୁନି କି ବିଜେଡ଼ିକୁ ଶୁଆଇ ଦେବୁନି। 7 ଦିନର ବିଶାଳ ଝଡ଼ ପରେ ସମ୍ପୂର୍ଣ୍ଣ ନୀରବତା। ଯଥା ପୂର୍ବଂ ତଥା ପର। ପୁଣି ଶୋଇପଡ଼ିଲା ରାଜ୍ୟ ବିଜେପି। କେବଳ ପ୍ରେସମିଟ୍ ଏବଂ ଭାଷଣବାଜିରେ ସୀମିତ ରହିଗଲା ଦଳ। ଅନେକ ପ୍ରସଙ୍ଗ ଥିଲେ ବି ଦୁର୍ବଳ ସଂଗଠନ ପାଇଁ ଦାନା ଧରୁନି ବିଜେପିର ରାଜନୀତି। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ନିଜ ପାଇଁ ରାଜ୍ୟ ଟିମ୍ଟିଏ ମଧ୍ୟ ଘୋଷଣା କରିପାରୁନାହାନ୍ତି ସଭାପତି ମନମୋହନ ସାମଲ। ସଂଗଠିତ ହେବା ବଦଳରେ ଦଳ ଏବେ ଦୁଇ ଫାଳ। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ ସପକ୍ଷବାଦୀ, ଅନ୍ୟପଟେ ମିଳିତ ଭାବେ ଧର୍ମେନ୍ଦ୍ରଙ୍କୁ ବିରୋଧ କରୁଥିବା ଗୋଷ୍ଠୀ। ଚର୍ଚ୍ଚା ହୁଏ, ସମୀର ମହାନ୍ତିଙ୍କ ସଭାପତିତ୍ୱ ବେଳେ ଦଳ ସଂଗଠନରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକଛତ୍ର ଅଧିକାର ଥିଲା। ସମୀର ମହାନ୍ତିଙ୍କ ଟିମ୍ରେ ଉପସଭାପତି ଠାରୁ ଆରମ୍ଭ କରି ସାଧାରଣ ସମ୍ପାଦକ ପରି ସମସ୍ତ ଦଳୀୟ ପଦାଧିକାରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟେରୀ ଗ୍ରୁପର ନେତାମାନେ ନିଯୁକ୍ତ ହୋଇଥିଲେ। ମାତ୍ର ମନମୋହନ ସାମଲ ସଭାପତି ହେବା ପରେ ସେ ନିଜର ଇଚ୍ଛା ଅନୁସାରେ ନିଜ ରାଜ୍ୟ ଟିମ୍ ଗଠନ କରିବାକୁ ଚାହୁଁଥିବା ଚର୍ଚ୍ଚା ହୁଏ। ଅପରପକ୍ଷରେ ଧର୍ମେନ୍ଦ୍ରଙ୍କ ଅତି ପ୍ରିୟ ନେତାମାନେ ସେମାନଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧକାର ହୋଇଯିବା ଭୟରେ ଶ୍ରୀଯୁକ୍ତ ପ୍ରଧାନଙ୍କ ଶରଣାପନ୍ନ ହୋଇଛନ୍ତି। ଶୁଣାଯାଏ ଯେ ନିଜ କୋଟେରୀ ଗ୍ରୁପକୁ ସନ୍ତୁଷ୍ଟ କରିବା ପାଇଁ ନିଜର ପ୍ରଭାବ ବଳରେ କେନ୍ଦ୍ରୀୟ ସଂଗଠନ ପାଖରେ ପଡ଼ି ରହିଥିବା ରାଜ୍ୟ ଟିମ୍ର ଅନୁମୋଦନ ଚିଠାକୁ ଶ୍ରୀଯୁକ୍ତ ପ୍ରଧାନ ଚପାଇ ଦେବାରେ ସକ୍ଷମ ହୋଇଛନ୍ତି। ଅପରପକ୍ଷରେ ଦେଖିଲେ, ଯଦିଓ ମନମୋହନ ସାମଲ ଆଗରୁ ମଧ୍ୟ ରାଜ୍ୟ ସଭାପତି ଥିଲେ, ତଥାପି 2009 ପରଠାରୁ ତାଙ୍କର ଅହେତୁକ ନୀରବତା ପାଇଁ କେବଳ ଭଦ୍ରକ ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ବାକି ଜିଲ୍ଲା ସଂଗଠନରେ ତାଙ୍କର କୌଣସି ପ୍ରଭାବ ନାହିଁ। କିନ୍ତୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବ ସାରା ରାଜ୍ୟର ସଂଗଠନ ଉପରେ ଏବେ ବି ଅକ୍ଷୁଣ୍ଣ ଅଛି। ତେଣୁ ଏପରି ସ୍ଥଳେ ଧର୍ମେନ୍ଦ୍ରକୁ ଅଣଦେଖା କରି ରାଜ୍ୟ ଟିମ୍ ଗଠନ କରିବା ଅସମ୍ଭବ ବୋଲି ଶ୍ରୀଯୁକ୍ତ ସାମଲ ଭଲ ଭାବେ ବୁଝି ସାରିଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ମେଳି କରିଥିବା ବରିଷ୍ଠ ନେତାମାନଙ୍କ ଚାପ ମଧ୍ୟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଉପରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। କୁଆଡ଼େ ଯିବେ ନ ଜାଣିପାରି ଦ୍ୱନ୍ଦ୍ୱ ଦୋଛକିରେ ସ୍ଥାଣୁ ପାଲଟି ଯାଇଛନ୍ତି ମନମୋହନ ସାମଲ। 2024ର ମହାସମର ମୁଣ୍ଡ ଉପରେ ଥିବାବେଳେ ନିଜ ସେନାକୁ ସଜାଡ଼ିବାରେ ବିଫଳ ଥିବା ମନମୋହନଙ୍କ ପାଇଁ ଗୋଟିଏ ଧାଡ଼ିରେ କୁହାଯାଇପାରେ, ସେନା ନଥାଇ ସେନାପତି।